କାମାକ୍ଷାନଗର ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ 1984 ବ୍ୟାଚର ବନ୍ଧୁ ମିଳନ ଉତ୍ସବ ସାରୁଆଳି ନିକଟସ୍ଥ ଦେହୁରନାଳି ସବୁଜ ଉପତ୍ୟକାଠାରେ ଅନୁଷ୍ଠିତ ହୋଇଯାଇଛି। ସହପାଠୀ ଓ ସହପାଠିନୀମାନେ ସପରିବାର ଏକତ୍ର ହୋଇ ପୁରୁଣା ଦିନର ସ୍ମୃତି ଓ ବର୍ତ୍ତମାନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରି ଭାବର ଆଦାନ ପ୍ରଦାନ କରିଥିଲେ। ଏହି ଅବସରରେ ବିଶ୍ୱରଞ୍ଜନ ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବୃକ୍ଷରୋପଣ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ। ନିଜେ ବର୍ଷକୁ ଅନ୍ୟୁନ ଗୋଟିଏ ଗଛ ଲଗାଇବା ସହିତ ବୃକ୍ଷରୋପଣ ଓ ସ୍ୱଚ୍ଛତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବାକୁ ସମସ୍ତେ ସଂକଳ୍ପ କରିଥିଲେ। ମୋ ସ୍କୁଲ ଅଭିଯାନରେ ସମସ୍ତେ ସାମିଲ ହୋଇ ବିଦ୍ୟାଳୟର ଉନ୍ନତି ପାଇଁ ସହଯୋଗ କରିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା।